ଏସିଆର ସବୁଠୁ ବଡ଼ ଧନୀ ମୁକେଶ ଅମ୍ବାନୀ ତାଙ୍କ ସାନ ପୁଅ ଅନନ୍ତଙ୍କ ବାହାଘର ଅତ୍ୟନ୍ତ ଜାକଜକମରେ କରୁଛନ୍ତି। ଭାରତ ତଥା ବିଶ୍ୱର ଅନେକ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ପିଲାଦିନର ସାଙ୍ଗ ରାଧିକାଙ୍କ ହାତ ଧରିଛନ୍ତି ଅନନ୍ତ। ବଲିଉଡ ସମେତ ପ୍ରସିଦ୍ଧ ଅନ୍ତର୍ଜାତୀୟ ଗାୟକ ଜଷ୍ଟିନ ବିବର, ଭାରତୀୟ ସିନେ ତାରକା ଶାହରୁଖ ଖାନ ଏବଂ ଐଶ୍ୱର୍ୟା ରାୟ ବଚ୍ଚନ, ବ୍ରିଟେନ ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର ଏବଂ ବୋରିସ ଜନସନ ଆଦି ଏହି ରାଜକୀୟ ବିବାହର ଶୋଭା ବଢ଼ାଇଥିଲେ, ଯାହା ଆପଣ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖୁଥିବେ। ଅତିଥି ତାଲିକା ପରି ଅମ୍ବାନୀ ପରିବାର ଭୋଜିର ମେନୁ ତାଲିକା ମଧ୍ୟ ରାଜକୀୟ ଥିଲା। ଏସିଆର ସର୍ବବୃହତ ଧନୀ ଅତିଥିମାନଙ୍କୁ ମହାରାଜା ବିଶ୍ୱ ଭ୍ରମଣରେ ବାହାରି ବିଭିନ୍ନ ରକମର ଖାଦ୍ୟ ଚାଖିବା ଭଳି ଅନୁଭୂତି ଦେଇଥିଲେ, ଯେଉଁଥିପାଇଁ ପାଖରେ ଟଙ୍କାର ଅଭାବ ନଥିଲା। ଦ କାର୍ଡିସିଆନ୍ ସିଷ୍ଟରଙ୍କ ଠାରୁ ଆରମ୍ଭ କରି ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନ୍, WWE ସୁପରଷ୍ଟାର ଜନସିନା, ସଚିନ ତେନ୍ଦୁଲକର, MS ଧୋନିଙ୍କ ପରି କିମ୍ବଦନ୍ତୀ କ୍ରିକେଟର ସେମାନଙ୍କ ଖାଇବା ଥାଳିରେ ପରସାଯାଇଥିଲା ଭାରତୀୟ ବ୍ୟଞ୍ଜନ ସାଙ୍ଗକୁ ବିଶ୍ୱର ବିଭିନ୍ନ ପ୍ରସିଦ୍ଧ ବ୍ୟଞ୍ଜନ। ଅତିଥିମାନଙ୍କ ମୁହଁ ମିଠା କରିବା ଲାଗି ଭାରତର ପାରମ୍ପରିକ ରାବିଡ଼ି ଏବଂ ଲସି ଭଳି ମିଠା ପରସାଯାଇଥିଲା, ଯାହାକୁ ଅତିଥିମାନେ ବେଶ୍ ପ୍ରଶଂସା କରିଥିବା କୁହାଯାଉଛି। ତାଲିକାରେ ବହୁମୂଲ୍ୟ କ୍ରିମ୍ କାଭିୟର ପରସାଯାଇଥିଲା, ଯାହା ଅମ୍ବାନୀ ପରିବାର ପାଇଁ ଆଦୌ ମହଙ୍ଗା ନୁହେଁ। ଅମ୍ବାନୀ ଘର ବାହାଘରରେ ମିଠା ତାଲିକାରେ ସାଧାରଣ ମିଠା ବ୍ୟତୀତ ସ୍ୱତନ୍ତ୍ର ଫ୍ରୁଟ୍ କେକ୍ ପ୍ରସ୍ତୁତ କରାଯାଇଥିଲା, ଯାହା ଉପରେ ଏପରି ଜୀବନ୍ତ ଆର୍ଟ କରାଯାଇଥିଲା, ଶତଶତିକା ଫଳ ଏହା ମଧ୍ୟରେ ଫରକ ଜଣାପଡ଼ିବ ନାହିଁ। ଅମ୍ବାନୀ ପରିବାର ସେମାନଙ୍କ ହାଇ ପ୍ରୋଫାଇଲ୍ ଅତିଥିମାନଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଇ ସ୍ୱାଗତ କରିଥିଲେ, ଯେଉଁମାନେ ସମସ୍ତେ ପାରମ୍ପରିକ ଭାରତୀୟ ଲେହେଙ୍ଗା, ଶାଢ଼ୀ ଏବଂ କୁର୍ତ୍ତା ପରିଧାନ କରିଥିଲେ, ଯାହା ଆଗାମୀ ବିବାହ ଋତୁରେ ଟ୍ରେଣ୍ଡ ସେଟ୍ କରିବ। ବିବାହ ସ୍ଥାନକୁ ପବିତ୍ର ବାରାଣାସୀ ଥିମ୍‌ରେ ରୂପାନ୍ତରିତ କରାଯାଇଥିଲା ଏବଂ ଏହି ଚମତ୍କାର ପୃଷ୍ଠଭୂମିରେ ପ୍ରିୟଙ୍କା ଚୋପ୍ରାଙ୍କ ପରି ସେଲିବ୍ରିଟିଙ୍କ ଫୁଟେଜ୍ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ତେବେ ଏହି ବିବାହ ପାର୍ଟି ବର୍ତ୍ତମାନ ଆରମ୍ଭ ହେଉଛି, କାରଣ ଏହି ବିବାହ ଉତ୍ସବ ପାଇଁ ଏକ ତିନିଦିନିଆ କାର୍ଯ୍ୟକ୍ରମ ରହିଛି। July 13 ଶୁଭ ଆଶୀର୍ବାଦ ଏବଂ ମଙ୍ଗଳ ଉତ୍କଳ କିମ୍ବା ବିବାହ ରିସେପ୍ସନ୍ July 14 ରହିଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଅନନ୍ତ ଏବଂ ରାଧିକାଙ୍କ ବିବାହ କେବଳ ପ୍ରେମର ଉତ୍ସବ ନୁହେଁ, ଏହା ଏକ ବାହାଘର ଯାହା ଆଗାମୀ 100 ବର୍ଷ ପାଇଁ ସ୍ମରଣୀୟ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍, 24x7।